ଆପଣମାନେ ଏଇ ପୁରୀ ଦେଖି ଭିଡ଼ିଓଟିକୁ ଏକଦମ ସ୍କିପ୍ କରିବେନି, କାରଣ ଏଇ ପୁରୀଟି ନୂଆ ପଦ୍ଧତିରେ ତିଆରି ହେଇଛି। ଏଥିରେ କ'ଣ ମିଶିଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଅଟା ନେଇଯାଇଛି, ପ୍ରାୟ 2 କପ୍ ନେଇଯାଇଛି। ତାକୁ ଚଲେଇ ଦେବା। ଅଟାଟି ଚଲେଇବା ନିହାତି ଦରକାର। ଅଟାଟି ଚଲେଇ ଦେଲେ ପୁରୀଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ତାପରେ ସେଥିରେ 1 ଚାମଚ ସୁଜି, ଦରକାର ମୁତାବକ ଲୁଣ, ଦରକାର ମୁତାବକ ଲଙ୍କା ଗୁଣ୍ଡ ଆଉ ଭଲ ବାସ୍ନା ଆଉ ସ୍ୱାଦ ପାଇଁ ହାତରେ ଦଳିକି ଟିକେ କସୁରୀ ମେଥି ଆଉ ଜୁଆଣି ଦେଇଦେବା। ତାପରେ ସେଥିରେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇ ସାରିଲା ପରେ ହାତରେ ତାକୁ ଭଲ ଭାବରେ ଏମିତି ଗୋଳେଇକି ମିଶେଇ ଦେବା, ଯେମିତିକି ତେଲଟି ସବୁଆଡ଼େ ଭଲ ଭାବରେ ମିଶିଯାଏ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଲାଇକ୍ ଆଉ ସେୟାର କରିବେ। କମେଣ୍ଟସ୍ ଦେବା ପାଇଁ ଆଦୌ ବି ଭୁଲିବେନି। ଫେସବୁକ୍ ପେଜ୍ରେ ଥିଲେ ନିଶ୍ଚୟ ଫଲୋ କରିବେ। ଦେଖନ୍ତୁ, ଏଇଟା ହେଉଛି ଟ୍ରିକ୍। ମୋ ପାଖରେ ଆଣ ବଳି ଯାଇଥିଲା, ମାନେ ବିରି ଚାଉଳର ଆଣ। ସେଇଟାକୁ 3 ଚାମଚ ମୁଁ ମିଶେଇ ଦେଲି। ଏଇଟା ମିଶେଇ ଦେଲେ ପୁରୀର ସ୍ୱାଦ ପୁରା ଅଲଗା ହେଇଯାଏ। ତାପରେ ଚକଡ଼ି ସାରିଲା ପରେ ତାକୁ ତେଲ ମାରିକି ଅଧଘଣ୍ଟା ପାଇଁ ଘୋଡ଼େଇକି ରେଷ୍ଟରେ ରଖିଦେଇଥିଲି। ଏବେ ଅଧଘଣ୍ଟା ପରେ ଚକଟାଟିକୁ ଆମେ ବାହାର କରିବା। ଟାଇଟ୍ କରିବେ କିନ୍ତୁ ସଫ୍ଟ କରିବେ ଆଉ ହାତରେ ଟିକେ ତେଲ ଦେଇ ତାପରେ ପୁରୀ ଗୁଡ଼ିକ ଆମେ ବେଲି ଦେବା। ଏବେ ନର୍ମାଲ ପ୍ରୋସେସରେ ଯେମିତି ଆମେ ପୁରୀ ଛାଣୁ, ସେମିତି ପୁରୀ ଛାଣିବା। ପୁରୀ ଗୁଡ଼ିକ ଟିକେ ପତଳା କରିବେ। ଖାଇବା ପାଇଁ ଏଇ ପୁରୀଟି ବହୁତ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚୟ ଏମିତି ଥରେ ପୁରୀ ତିଆରି କରନ୍ତୁ ନା। ଯଦି ଆପଣଙ୍କ ପାଖରେ ବିରି ଚାଉଳର ଆଣ ବଳି ଯାଇଛି, ତାହେଲେ ନିଶ୍ଚୟ ଅଟା ଦଳାରେ ଏଭଳି ମିଶେଇ କରିଲେ ଆପଣଙ୍କର ପୁରୀଟି ମଧ୍ୟ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଏଇ ଶୀତୁଆ ସକାଳେ ବା ସନ୍ଧ୍ୟାରେ ଯଦି ଏମିତି ଗରମା ଗରମ ଆଉ ଫୁଲା ଫୁଲା ପୁରୀ ମିଳିଯାଏ ନା, ଯେତେ ଜଳଖିଆ ଖାଆନ୍ତୁ ନା କାହିଁ, ପୁରୀ କିନ୍ତୁ ପ୍ରାୟ ସମସ୍ତଙ୍କର ପ୍ରିୟ। ତ ଏଇଭଳି ଥରେ ତିଆରି କରନ୍ତୁ। ଆଉ ଯେକୌଣସି ତରକାରୀ ଆପଣ ମସଲା ବାଲା, ମୁଁ ଯେମିତି ଏମିତି ଆଳୁ କୋବି କରିଛି, ତ ଆପଣ ଯେକୌଣସି ତରକାରୀ ସହିତ ଏହାକୁ ଖାଇପାରିବେ। ଏମିତି ଖାଲି ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସରେ ମସଲା ପୁରୀଟି ତିଆରି କରନ୍ତୁ। ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ। ଅନ୍ୟ ପୁରୀ ଠାରୁ ନିଶ୍ଚୟ ଡିଫରେଣ୍ଟ ଲାଗିବ। ତାହେଲେ ଆଉ ଡେରି କାହିଁକି? ଏ ଶୀତ ଦିନ ସରି ସରି ଆସୁଛି, ତ ଏଇଭଳି ଭାବରେ ପୁରୀ ତିଆରି କରନ୍ତୁ, ଶୀତ ଦିନର ମଜା ଉଠାନ୍ତୁ। ଧନ୍ୟବାଦ।